ଆଜି ଆମେ ଦେଖିବା ଲେଖଚିତ୍ରର ପ୍ରୟୋଗ ସମ୍ବନ୍ଧୀୟ କେତେକ ଉଦାହରଣ ରେଳଗାଡ଼ି ଏକ ସକାଳ ଆଠଟାରେ ସହର ଏରୁ ବାହାରି ସହର ବିୟାର୍ଡ଼କୁ ଯାତ୍ରା କରିଥାଏ ରେଳଗାଡ଼ି ଦୁଇ ସକାଳ ନଅଟାରେ ସହର ବିୟାର୍ଡ଼କୁ ବାହାରେ ଦୁଇଟିଯାକ ରେଳଗାଡ଼ିର ଯାତ୍ରାକୁ ଲେଖଚିତ୍ର ଆକାରରେ ପ୍ରଦର୍ଶନ କରାଯାଇଛି ଲେଖଚିତ୍ର ଅଧ୍ୟୟନ କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ବାହାର କର ଦୁଇଟିଯାକ ରେଳଗାଡ଼ି କେଉଁ ସମୟରେ ଏକାଠି ଆସେ ଉଭୟ ରେଳଗାଡ଼ି ପାଇଁ ଅଙ୍କାଯାଇଥିବା ଲେଖଚିତ୍ର ସକାଳ ଦଶଟାରେ ଏକାଠି ମିଳିତ ହେଉଛନ୍ତି ସେଥିରୁ ଜଣାପଡ଼ୁଛି ଯେ ଉଭୟ ରେଳଗାଡ଼ି ସକାଳ ଦଶଟାରେ ଏକାଠି ଆସେ ରେଳଗାଡ଼ି ଏକେ ଯାତ୍ରା ସମୟରେ କେତେ ସମୟ ପାଇଁ ଅଟକିଥିଲା ରେଳଗାଡ଼ି ଏକେର ଲେଖଚିତ୍ର ଦିନ ଦଶଟାରୁ ଦଶଟା ବୟାଳିଶ ପର୍ଯ୍ୟନ୍ତ ଗୋଟିଏ ଅନୁଲମ୍ବ ରେଖାରେ ରହିଛି ଅର୍ଥାତ୍ ଏହି ସମୟରେ ରେଳଗାଡ଼ି ଏକ ଦ୍ୱାରା ଅତିକ୍ରମ କରାଯାଇଥିବା ଦୂରତାରେ କୌଣସି ପରିବର୍ତ୍ତନ ହୋଇନାହିଁ ଏଣୁ ଆମେ କହିପାରିବା ଯେ ରେଳଗାଡ଼ି ଏକ ଯାତ୍ରା ସମୟରେ ସକାଳ ଦଶଟାରୁ ଦଶଟା ବୟାଳିଶ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଅଟକିଥିଲା ଅର୍ଥାତ୍ ବୟାଳିଶ ମିନିଟ୍ ପାଇଁ ଅଟକିଥିଲା ସକାଳ ଦଶଟାରେ ଅଟକିବା ପୂର୍ବରୁ ରେଳଗାଡ଼ି ଏକର ଗତି କ'ଣ ଥିଲା ଅଟକିବା ପୂର୍ବରୁ ରେଳଗାଡ଼ି ଏକ ଦୁଇ ଘଣ୍ଟାରେ ଶହେ କିଲୋମିଟର ଦୂରତା ଅତିକ୍ରମ କରିଥିଲା ଏହିପରି ଭାବରେ ଅଟକିବା ପୂର୍ବରୁ ରେଳଗାଡ଼ି ଏକର ବେଗ ଥିଲା ଶହେ କିଲୋମିଟର ପ୍ରତି ଦୁଇ ଘଣ୍ଟା ସମାନ ପଚାଶ କିଲୋମିଟର ରେଳଗାଡ଼ି ଦୁଇ ଯେତେବେଳେ ସହର ବିରେ ପହଞ୍ଚିଲା ସେତେବେଳେ ସହର ବି ଠାରୁ ରେଳଗାଡ଼ି ଏକ କେତେ ଦୂରରେ ଥିଲା ରେଳଗାଡ଼ି ଦୁଇ ମଧ୍ୟାହ୍ନ ବାରଟାରେ ସହର ବିରେ ପହଞ୍ଚିଗଲା समयगाडि एक किलोिटर दूरता अतिक्रम गरिरह तेणु यहाँ सहरिश सह किलोमिटर फेडाण शे किलोमिटर समान शे दस किलोमिटर दूरती उदाहरण एक लिटर क्षीर र मूल्य चाहिँ तपाईँ दुई तिन चार पाँच लिटर क्षिर मूल्य रेखलेखचित अर्थात लाइन ग्राफ लनग्राफ रूपले प्रदर्शन जदि एक लिटर क्षीर र मूल्य चाहिँ तेह्र दुई लिटर क्षिर मूल्य असीतिटर क्षीर मूल्य शेकिए चारिलिटर क्षर मूल्य शेषिए एटर क्षिर र मूल्य दुईशी लगुडीको आमेपरि भावना सारणी प्रकाशक ए सारणी र प्रस्तुत प्रस्तुतको वर्गाङ्कित कागज उप दुईटी परस्पर प्रति लंब रेखा रेखा अर्थात परपेंडिकुलर लाइन्स टाणीबा भू भू हेउछि एक्स एवं हेउछि वाई पर्पेन्डिकुलार एहा टाण्वा आमे एक्स भूलम्बरेखा वाइअक्षपलेक्ष स्वतंत्र चलन राशि मान क्षीर परिमाण दर्शाइबा एक्स एक अक्ष एकक समान लिटर भाबरे एक लिटर धरिनबा वाई धरि वाइअक्ष आश्रित चलन राशि मान क्षीर मूल्य दर्शाइबा वाई दर्शाइवा वाइअक्षप ଏକ ଏକକ ସମାନ ଚାଳିଶ ଭାବରେ ଧରି ନବା ତାଲିକାରୁ ଜଣାପଡ଼ୁଛି ଯେ ସବୁଠାରୁ ଅଧିକ କ୍ଷୀରର ମୂଲ୍ୟ ଦୁଇଶହ ରହିଛି ତେଣୁ ଆମେ ୱାଇ ଅକ୍ଷ ଉପରେ କ୍ଷୀରର ମୂଲ୍ୟ ଦୁଇଶହ ଟଙ୍କାରେ ଶେଷ କରିବା ଏବେ ଆମେ ସ୍କେଲ୍ ଅନୁସାରେ ବିନ୍ଦୁ ଅଙ୍କନ କରିବା ଏକ ଲିଟର କ୍ଷୀରର ମୂଲ୍ୟ ଚାଳିଶ ରହିଛି ତେଣୁ ଆମେ ଏକ ସକ୍ଷରୁ ଏକ ଏକକ ଡାହାଣକୁ ଯିବା ଏବଂ ପୁଣି ଏକ ଏକକ ଉପରକୁ ଯିବା

पाँच दुईश अङ्कन यहाँ समस्त बिन्दुको रेखाखण्डद्वारा जोडिएको एम क्षी परिमाण एूल्यु रेखालेख चित्त रूपले प्रदर्शन कले अङ्कित चित्रलेखहरू एक ठिक चित्रलेख अर्थात् लिनयर ग्राफ यो चित्रलेखर आमु जना क्षीर र परिमाण बढ्दा सहित तूल्य वृद्धि पाणु यही चित्रलेख दुई लब्धाको समानुपाति दर्शाउ आज आमे देखिले लेखचित र प्रयोग सम्बन्धीय आउ केत उदाहरण